ତାସ୍ କାଠିଆ କାଠି ଯୋଡ଼ାଇର ବାଜାଟିଏ। ୟାକୁ ହାତରେ ଧରିଲା ପରେ ତୁଣ୍ଡରେ ତୁଣ୍ଡରେ ରାମାୟଣ ମହାଭାରତର କଥାମାନ ସାଜେ। ଆଉ ଏହି କାମରେ ନିଜ କଳାକୁ ବାନ୍ଧି ରଖିଛନ୍ତି ଗଞ୍ଜାମର ଗୁରୁ ନବଘନ ମହାରଣା। ବୟସ ତାଙ୍କୁ ଏବେ 90 ଡେଇଁଲାଣି, ତଥାପି ମହୁ ଛାଡ଼ୁନି। ଛୋଟିଆ ଆଇନାକୁ ଦେଖି ସେ ମଥାକୁ କୁଙ୍କୁମରେ ଆଜି ବି ସଜାନ୍ତି, ପଗଡ଼ି ବାନ୍ଧନ୍ତି, ଆଉ ମନରେ ଆଙ୍କନ୍ତି ନୂଆ ଅଭିନୟର ତାଳ। ଏ ଦାସକାଠିଆ ମଣିଷ ଜଣକ ଗଞ୍ଜାମ ମାଟିର ଗାୟକ ଶ୍ରୀ ନବଘନ ମହାରଣା, ଯିଏ ଦିନେ ଦାସକାଠିଆ ପାଇଁ ଘର ଛାଡ଼ିଲେ, ଚାକିରି ବାକିରି ଛାଡ଼ିଲେ, ଆଜି 92 ବର୍ଷ ବୟସରେ ପାଦ ଦେଇଥିଲେ ବି ନିଜ ମନକୁ ଦାସକାଠିଆ ମୋହକୁ ମୁକୁଳେଇ ପାରିନାହାନ୍ତି। ଆଜିର ଆଧୁନିକତାର ଛାପ ଭିତରେ ମଧ୍ୟ ଗାଁ ଗାଁ ଯାଇ ପରିବେଷଣ କରୁଛନ୍ତି ଦାସକାଠିଆ। ଗାଉଛନ୍ତି ଗୀତ, ଛାନ୍ଦ, ଚୌତିଶା। ପରିବାରଠୁ ଦୂରରେ ରହି ଦାସକାଠିଆ ସାଧନାରେ ହଜାଇ ଦେଇଛନ୍ତି ଗୁରୁ ନବଘନ। ଦିନେ 12 ଟଙ୍କାରେ ଦାସକାଠିଆ ପରିବେଶ କରୁଥିବା ବେଳେ ଆଜି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ପରିବେଷଣ କରୁଛନ୍ତି। ତେବେ ଚାଲନ୍ତୁ ଶୁଣିବା କେମିତି ଏତେ ବର୍ଷ ଥରେ ଦାସକାଠିଆକୁ ଜାବୁଡ଼ି ଧରିଥିବା ଗୁରୁ ନବଘନ ମହାରଣାଙ୍କ ସଂଘର୍ଷର କାହାଣୀ। ଦାସକାଠିଆ ପ୍ରାୟ 15-16 ବର୍ଷ ଭିତରେ ହବ ଶିଖିବା ଟାଇମ୍ରେ, ତାପରେ ଘରୁ ଛାଡ଼ି ଦେଇକିରି ସେ ଦାସକାଠିଆର ମହିମା ଥାଏ ଶୁଣିକରି ଆମେ ଲୁଚିକିରି ଏକା ମୁଁ ଆଉ ଜଣେ ଉଦୟନାଥ ମହାନ୍ତି ବୋଲି ଆମ ଗାଁରେ ଏକା ଦୁଇ ଜଣ ଖଣ୍ଡରା ପଳେଇଲୁ। ଦାସକାଠିଆ ଯେଉଁଠୁ ଉତ୍ପତ୍ତି ସେଇ କୃଷ୍ଣଚନ୍ଦ୍ର ଗାୟକର ତ ଖଣ୍ଡରା ଗଲୁ ହାରି ଖଣ୍ଡରାରେ ରହିକିରି ଶିଖିକିରି ଆସିଲୁ। ତାପରେ ଦାସକାଠିଆ ଗାଁ ଗାଁ ବୁଲିକିରି ଦାସକାଠିଆ ସେତେବେଳେ ତ ସାଇକେଲ ନଥାଏ କି ରିକ୍ସା ଗାଡ଼ି ମଟର ଏସବୁ ଥାଏ, 5 କୋଷ 3 କୋଷ 2 କୋଷ ହେଲେ ମଧ୍ୟ ଚାଲି ଚାଲି ଏକା ଯିବାର ଗାଁରୁ ସେ ଗାଁ, ଏ ଗାଁ ନହେଲେ ସେ ଗାଁ, ସେ ଗାଁ ନହେଲେ ସେ ଗାଁ, ମାତ୍ର 10 ଟଙ୍କା 12 ଟଙ୍କା 5 ଟଙ୍କା 7 ଟଙ୍କା ହେଲେ ମଧ୍ୟ ହେବା ଅତିପରରେ ଆମ ନାଟ ବନ୍ଦ ହେଲା ବେଳକୁ ସେତେବେଳକୁ 12 ଟଙ୍କା ନାକେ ଥାଏ। ତାପରେ ଛାଡ଼ି ଦେଇକିରି ପଳେଇ ଆସିଲୁ ଯେମିତିକି 1000 2000 1500 ଏମିତି ମଧ୍ୟ ହେଲା। ଏବେ ମଧ୍ୟ 2000 3000 ହେଲେ ଏକା ଦାସକାଠିଆ ଯାଉଛି, ଯେବେ କେବେ କେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ସେମାନେ ଏକା ଦାସକାଠିଆକୁ ଡାକି ନିଅନ୍ତି। ଏ ଘର ମଲା କାର୍ଯ୍ୟ ହେଲା କି ବିବାହ ବ୍ରତ କ'ଣ ହେଲା ଏମିତି ମଧ୍ୟ ଡାକି ନିଅନ୍ତି। ତାଙ୍କୁ ହେଉଛି 92 ଇୟର୍ସ, ମାନେ 92 ଇୟର୍ସରେ ଏବେ ମଧ୍ୟ ତାଙ୍କେ ସେ ଦାସକାଠିଆର ବେଶଭୂଷା ହେଇକି ଆଉ ଦାସକାଠି ବଜେଇକି ଆଉ ମାନେ ସେ ସ୍ୱର ମାନେ ସେବର ସ୍ୱର ସେବର କଳା ଆଉ ନିଷ୍ଠାରେ ଯେଉଁ ମାନେ ଥିଲେ ଏବେକୁ ମଧ୍ୟ ବଞ୍ଚେଇ ଆସିଛନ୍ତି। ଆଜି ତାଙ୍କ ପାଖରେ କେହି ନାହିଁ, କେବଳ ଅଛି ଏହି ଦାସକାଠିଆ ଦୁଇ କାଠି। 5 ହାତର ଏହି ଆଜବେଷ୍ଟ ଘରେ ନିଜ ଜୀବନର ଶେଷ ମୁହୂର୍ତ୍ତରେ ଦାସକାଠିଆକୁ ସାହାରା କରି ଜୀବନ ବିତାଉଛନ୍ତି। ଆଧୁନିକତାର ଛାପ ତଳେ ଆଜି ଏମିତି ଅନେକ ଲୋକକଳା ହଜିଯାଇଥିବା ବେଳେ ଲୋକେ ଚାହିଁଲେ ଦାସକାଠିଆ ବଞ୍ଚି ରହିପାରିବ ବୋଲି କୁହନ୍ତି ଗୁରୁ ନବଘନ ମହାରଣା। ସେପଟେ କିଛି ବୁଦ୍ଧିଜୀବୀ କହିଛନ୍ତି ଦାସକାଠିଆ ବା ରାମତାଳିରେ ପୂର୍ବେ ବିଭିନ୍ନ ପୁରାଣ କଥାକୁ ଗୀତ ମାଧ୍ୟମରେ ପ୍ରଦର୍ଶିତ କରାଯାଉଥିଲା, ହେଲେ ଏବେ ଆଉ ଦେଖିବାକୁ ମିଳୁନି। ଆଉ ଆଜିର ଆଧୁନିକ ଯୁଗର ପିଲାମାନେ ପୁରାଣର ବିଭିନ୍ନ ଚରିତ୍ରକୁ କାର୍ଟୁନ୍ ମାଧ୍ୟମରେ ଦେଖୁଛନ୍ତି। ଯଦି ସଂସ୍କୃତି ବିଭାଗ ଏହି ଦାସକାଠିଆ ବଞ୍ଚି ରହିବା ପ୍ରତି ବିଶେଷ ଗୁରୁତ୍ୱ ଦେଇଥାନ୍ତା, ତାହେଲେ ଆଜିର ଆଧୁନିକ ମଣିଷମାନେ ମଧ୍ୟ ପୁରାଣ ଶାସ୍ତ୍ର ବିଷୟରେ କିଛି ଜ୍ଞାନ ପାଇପାରନ୍ତେ। ନବଘନ ବାବୁ ତ ସିଏ ଗୋଟେ ଏକାକୀ ପ୍ରଚେଷ୍ଟା ଚଳେଇଛନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ଦାସକାଠିଆଟା ଲୋପ ପାଇବାଟା, ସିଏ ସିନା ଏକୁଟିଆ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଦାସକାଠିଆ ଗୋଟେ ଏପରି ଏକ କଳା ଥିଲା, ଲୋକକଳା ଥିଲା, ଯେଉଁଟାକି ପୌରାଣିକ ତଥ୍ୟକୁ ଆଧୁନିକ ସମାଜ ସହିତ ଯୋଡ଼ିଥିଲା। ତେଣୁ ଦାସକାଠିଆ ଯେଉଁ ପର୍ଯ୍ୟନ୍ତ ଉଜ୍ଜୀବିତ ନ ହୋଇପାରିବ, ଦାସକାଠିଆକୁ ଯଦି ପୁନରୁଜ୍ଜୀବିତ ନ କରାଯାଇପାରିବ, ତାହେଲେ ଏ ଯେଉଁ ଗେପ୍ଟା ସବୁଦିନ ପାଇଁ ରହିଯିବ ଏବଂ ଗୋଟେ ଦିନ ଆସିବ ଯେ ଏ ଯେଉଁ ପୌରାଣିକ ତଥ୍ୟ ସହ ଆଧୁନିକ ପିଢ଼ିର ଯେଉଁ ଯୋଗସୂତ୍ର ଯେଉଁ ସିଡ଼ି ଭଳି ଯେଉଁଟା ଗୋଟେ ପୋଲ ଭଳି ସେଇଟା ଗୋଟେ କାମ କରୁଥିଲା, ସେଇଟା ଧୀରେ ଧୀରେ ମରିଯିବ ଏବଂ ପୌରାଣିକ ତଥ୍ୟକୁ ଧୀରେ ଧୀରେ ଲୋକମାନେ ଭୁଲିଯିବେ। କେବଳ ଦାସକାଠିଆ ନୁହେଁ, ଦାସକାଠିଆ ହଉ, ପାଲା ହଉ, ଘୁଡ଼ିକି ହଉ, ବିଭିନ୍ନ କଳା ଓଡ଼ିଶାର ବିଭିନ୍ନ ଜାଗାରେ ରହିଛି ଲୋକକଳା, ତାକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ବା ଶ୍ରେଷ୍ଠ ଅବଦାନ ରହିଛି ସେମାନଙ୍କ ନିମନ୍ତେ ଆମେ ରାଜ୍ୟସ୍ତରର ପୁରସ୍କାର ମଧ୍ୟ ସିଷ୍ଟମ ପ୍ରଥା ଗୋଟେ ପରମ୍ପରା ବା ସିଷ୍ଟମ କରିବା ଆବଶ୍ୟକ। ଆଉ ବର୍ତ୍ତମାନ ଗୁରୁ ନବଘନ ମହାରଣା ସେହିଭଳି ଜଣେ ଲୋକ ଯିଏକି ରାଜ୍ୟ ପୁରସ୍କାର ଏବଂ ରାଷ୍ଟ୍ରୀୟ ପୁରସ୍କାର ପାଇବା ପାଇଁ ମଧ୍ୟ ତାଙ୍କର ଉପଯୁକ୍ତ ଯୋଗ୍ୟତା ରହିଛି। ତେବେ ହଜିଯାଉଥିବା କଳାକୁ ନବଘନ ମହାରଣାଙ୍କ ପରି ଅନେକ କଳାକାର ଆଜି ବି
जाबुड़ी धरी बंचाई आसुथिबा बेले आगामी दिन में लोके सचेतन हेले एमिति अनेक लोककला बंची रही पारिबो। ब्रह्मपुर रु विस्मय प्रधान रिपोर्ट अर्गस न्यूज।